ଆଜିର ବିଷୟବସ୍ତୁ ଏହିକି ଯେ ଆଜି ଦଶମଙ୍ଗଳା ଆଉ ଜୁଆଇଁ ଡାକରା ଭାର ଏକା ସାଙ୍ଗରେ ଘରକୁ ଆସୁଛି। ସକାଳ ପହରୁ ଗ୍ୟାସ୍ ତ ଯାହା ସରିଯାଇଥିଲା, ସେଇଥିପାଇଁ ସ୍ପେଶିଆଲି ଚୁଲିରେ ସବୁ କିଛି ରୋଷେଇବାସ ହଉଥିଲା। ଆଉ ଏଠି ଆମ ମାଉସୀ ରୋଷେଇବାସ କରୁଥିଲେ, ମାନେ ଆମ ମାଉସୀ ଶାଶୁ। ହଁ, ହଉ, ଯାହା ହବାର ଥିଲା ତ ଲାଇନ ମଧ୍ୟ ପଳେଇଲା, ଯୋଉଥିପାଇଁ କି ଗ୍ରାଇଣ୍ଡର କପରେ ମଧ୍ୟ ସବୁ କିଛି ଅଦା ରସୁଣ ପକେଇ ଦେଲା ବେଳକୁ ଲାଇନ ପଳେଇଥିଲା ଆଉ ହାତରେ ସବୁ କିଛି ଛେଚା ଛେଚି କରିବାକୁ ପଡିଲା। ତ ମାଉସୀ ଏଠି ଆମର ରୋଷେଇ କାର୍ଯ୍ୟରେ ଲାଗି ଯାଇଥିଲେ, ଯେମିତି କି ଚିକେନ ର ଦାୟିତ୍ୱ ତାଙ୍କୁ ହିଁ ଦିଆଯାଇଥିଲା। ଚିକେନ ର ଦାୟିତ୍ୱ ବୋଲି ନୁହେଁ, ରୋଷେଇ ଦାୟିତ୍ୱ ଆମ ମାଉସୀ ହିଁ ବହନ କରୁଥିଲେ। ଆଉ ତ ଯେତିକି କାମ ଥିଲା, ଆମ ବୋଉ ତ ସବୁ କରିଦଉଥିଲେ। ଆଉ ଏଠି ଆଳୁ ଧୋଇକି ମଧ୍ୟ ଦେଇଦେଲେ। ଆଳୁକୁ ଭଲ ଭାବରେ ଟିକେ କଷେଇ ସାରିଲା ପରେ ଚିକେନକୁ ମଧ୍ୟ ଧୋଇ ଦେଇକି ବୋଉ ଆଣିଥିଲେ ଆଉ ମାଉସୀଙ୍କ ହାତରେ ଧରେଇ ଦେଇଥିଲେ। ଆଳୁ ଟିକେ କଷେଇ ହେଲା ପରେ ଚିକେନକୁ ମଧ୍ୟ ପକେଇ ଦେଇକି ଭଲ ଭାବରେ କଷିବା ପାଇଁ ଛଡା ହେଇଛି। କିଛି ସମୟ ମଧ୍ୟ ଚିକେନକୁ ଖଡି ଖଡି ଚିକେନ କଷାଇ ମଧ୍ୟ ପୁରା ରେଡି ହେଇଯାଇଥିଲା। ତା ଅନୁସାରେ ତାପରେ ମାଉସୀ ଆମର ପାଣି ଦେଇ ଦେଇଥିଲେ। ପାଣି ତାପରେ ଭଲ ଫୁଟିଲା ପରେ ମସଲା ଆଉ ମେଥି ପତ୍ରକୁ ପକେଇ ଦେଇ ଦ ଚିକେନ ପୁରା। ଚିକେନର କାମ ସରୁ ସରୁ ପନିରର କାମ ଆରମ୍ଭ ହେଇଯାଇଥିଲା। ପନିର ତାପରେ ମାଉସୀ ମଧ୍ୟ ତରକାରୀ ତାକୁ କରିଦେଇଥିଲେ। ତାକୁ ମସଲା ମସଲି କିଛି ସମୟ ଭିତରେ ରେଡି ହଉ ହଉ କୁଣିଆ ମୈତ୍ର ବି ଆସିକି ପହଞ୍ଚି ଯାଇଥିଲେ। ତ ସମସ୍ତେ ନିଜ ନିଜ କାମରେ ଲାଗି ଯାଇଥିଲେ। ଆଉ ଭାର ଜିନିଷ ସବୁ ଆଣିକି ରଖା ରଖି କରିସାରିଲା ପରେ କୁଣିଆ ଚର୍ଚ୍ଚାରେ ସମସ୍ତେ ତାପରେ ଲାଗି ଯାଇଥିଲେ। ସମସ୍ତେ ଯେମିତି ପେଟ ଶାନ୍ତି କରିକି ଯିବେ, ସେଇ କାମର ଦାୟିତ୍ୱ ଯେମିତିକି ଆମ ବୋଉ ମାଉସୀ ସମସ୍ତେ ବହନ କରୁଥିଲେ। ମୋର ତ ଟିକେ ଦେହ ଭଲ ନଥିଲା, ମୁଁ ଟିକେ ରେଷ୍ଟ ନେଉଥିଲି। ଆସିକି ଟିକେ ପହଞ୍ଚି ଯାଏ ତ ବାବା ମୋ ପାଟିରେ ଟିକେ ଚିକେନ ଦେଇ, ମୁଁ ତାପରେ ଖାଇକି ଏଠି ହସି ଗମତ ଟିକେ ହେଲା ପରେ ସମୟ ହେଇଯାଇଥିଲା ଘରକୁ ଯିବାର। ତାପରେ ମତେ ଛାଡ଼ି ଦେଇକି ସମସ୍ତେ ତାପରେ ପଳେଇଲେ ଆଉ